ଆଜ୍ଞା, ନମସ୍କାର ଆଜ୍ଞା। ନମସ୍ତେ। ମୋର ଗୋଟେ ଆଜିର ଗୋଟେ ପ୍ରଶ୍ନ ଅଛି ଯେ ଅକାଳ ମୃତ୍ୟୁ କାହିଁକି ହୁଏ? ଏଥିପାଇଁ ସାଧାରଣତଃ କୋଉ ଗ୍ରହ ଦାୟୀ ଆଉ ଏହାର ପ୍ରତିକାର କ'ଣ କରିବା? ସାଧାରଣତଃ ଦର୍ଶକମାନଙ୍କୁ ଟିକେ ବୁଝେଇ କହିଲେ ଆମର ଭିଉଅର୍ସ ମାନେ ଟିକେ ଉପକୃତ ହେବେ। ଅକାଳ ମୃତ୍ୟୁ, ଅକାଳ ମୃତ୍ୟୁ ଏକ ଏମିତି ଏକ କଥା ଯାହାକି ସମଗ୍ର ବିଶ୍ୱ ସମସ୍ତେ ହିଁ ଡରନ୍ତି। ଅକାଳ ମୃତ୍ୟୁ ହୋଇଥିବା ଲୋକର ବା ଅକାଳ ମୃତ୍ୟୁ ହୋଇଥିବା ପରିବାରରେ କ'ଣ ଯେ ବିତେ, ଆପଣମାନେ ସମସ୍ତେ ଜାଣନ୍ତି ଭଲିଭାତି। ତ ମଣିଷର ଏଭଳି ପରିସ୍ଥିତି କାହିଁକି ଘଟେ ଏବଂ ଏହାର ଆକୁ ଆମେ କେମିତି ରୋକିପାରିବା, ଆମ ଜ୍ୟୋତିର୍ବିଦ ମାନଙ୍କ ମତ ଅନୁସାରେ, ଜ୍ୟୋତିଷଙ୍କର ମତ ଏବଂ ଜ୍ୟୋତିଷ ବିଜ୍ଞାନରେ ଯାହା ଲେଖାଯାଇଥାଏ, ଆଜି ମୁଁ ଆପଣମାନଙ୍କୁ ସେୟା କହିବାକୁ ଯିବି। କାରଣ ମୁଁ ନିଜେ ବି ମର୍ମାହତ ଥାଏ ଯେତେବେଳେ କି ରାସ୍ତାରେ ଆମେ ଦେଖୁ କି ବହୁତ ଆକ୍ସିଡେଣ୍ଟ ହେଉଛି, ଅକାଳ ବିୟୋଗ ଘଟୁଛି। ତ ସେଥିପାଇଁ ନିହାତି ଭାବରେ ଆପଣମାନେ ଜାଣିବା ଦରକାର ତାର କାରଣ କ'ଣ। ଯଦି ଆପଣ ଦେଖିଥିବେ, ରାସ୍ତାରେ ଯାଉଥିବେ, ଅଚାନକ ଭାବରେ ଆକ୍ସିଡେଣ୍ଟ ହେଇଯିବା, ଗୋଡ଼ ଭାଙ୍ଗିଯିବା, ହାତଟେ ଭାଙ୍ଗିଯିବା, ଏଇ ପରିପ୍ରେକ୍ଷୀରେ ବହୁତ ଲୋକ ବହୁତ କଷ୍ଟ ସହନ୍ତି, ଦୁଃଖ ସହନ୍ତି। ଏହାର କାରଣ କ'ଣ ଥାଏ, ଆକୁ କେମିତି ଆମେ ମାନେ ବାଟକୁ ଆଣିପାରିବା, ଏହା ମୋର ସଦାସର୍ବଦା ପ୍ରୟାସ ଥାଏ କି ଆପଣମାନଙ୍କୁ କେମିତି ଆପଣମାନେ ଜାଣନ୍ତୁ ଏବଂ ସଚେତନ ହୁଅନ୍ତୁ, ନିଜର ଦୁର୍ଘଟଣାରୁ ଆପଣମାନେ ବଞ୍ଚନ୍ତୁ। ଏହା ପାଇଁ ଆମ ଜନ୍ମ ପତ୍ରିକାରେ ବସିଥିବା ଗ୍ରହମାନେ ହିଁ ଦାୟୀ ରୁହନ୍ତି। ଯେଉଁ ସମୟରେ ମଣିଷ ଜନ୍ମ ନେଇଥାଏ, ସେହି ସମୟରେ ତାର ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। ମଣିଷ କେତେ ବାଟ ଧନୀ ହେବେ, କେତେ ଗରିବ ହେବେ, କ'ଣ ଘଟିବ, କେବେ ଆକ୍ସିଡେଣ୍ଟ ଘଟିବ, ପ୍ରତ୍ୟେକଟି ଜିନିଷର ଭଲ ମନ୍ଦ ଆମେ ଆଷ୍ଟ୍ରୋଲୋଜର ମାନଙ୍କ ପାଖକୁ ଯାଇକି ବୁଝିପାରିବା, ନିଜ ବିଷୟରେ ଜାଣିପାରିବା, ନିଜ ପରିବାର ଲୋକଙ୍କ ବିଷୟରେ ଜାଣିପାରିବା। ତ ମୁଁ ଆଜି କହିବା ପାଇଁ ଯିବି, ଆପଣମାନଙ୍କର ଯଦି କାହା ସହିତ ବି ଅକାଳ ମୃତ୍ୟୁ ଘଟିଛି ବା ଆପଣମାନଙ୍କର ବାର ବାର ଆକ୍ସିଡେଣ୍ଟ ହେଉଛି, ତାର କାରଣ କ'ଣ ଥାଏ, କେମିତି ଆପଣମାନେ ସେଥିରୁ ଉପଶମ ପାଇପାରିବେ। ତାର କାରଣ ହେଉଛି ଜନ୍ମ ପତ୍ରିକାରେ ବସିଥିବା ଗ୍ରହ। ଯେମିତିକି ମାନି ନିଅନ୍ତୁ ଆପଣଙ୍କର, ସେଥିପାଇଁ ବିଧାନ ଥିଲା ଖାନା ନମ୍ବର 3, ଜନ୍ମ ପତ୍ରିକାରେ ଯଦି ଅଷ୍ଟମ ଘରେ ମାରକ ଗ୍ରହ ମାନେ ବସିଥାନ୍ତି ଆସିକି, ସେଇ ପରିପ୍ରେକ୍ଷୀରେ ଯଦି ତୃତୀୟ ସ୍ଥାନରେ କିଛି ଗ୍ରହ ନଥାନ୍ତି, ତ ସେ ସମୟରେ କ'ଣ କରାଯାଏ ନା ଆକ୍ସିଡେଣ୍ଟ ହୁଏ ମଣିଷର। ସେଥିପାଇଁ ଆମ ପୂର୍ବ ପୁରୁଷ ମାନେ ଆମର ବେଦ ଶାସ୍ତ୍ରରେ ସୁନ୍ଦର ଭାବରେ ବର୍ଣ୍ଣିତ କରାଯାଇଥିଲା ହାତରେ ଲେଖାଯାଇଥିବା କଲାବା, ଯାହାକି ରକ୍ଷା ସୂତ୍ର କୁହାଯାଏ। ଯଦି ପ୍ରତ୍ୟେକଟି ମଣିଷକୁ ଏଥିପାଇଁ ବିଧାନ ଦିଆଯାଇଛି, ପ୍ରତ୍ୟେକଟି ମଣିଷ ଯେବେ ବି ମନ୍ଦିର ଯାଆନ୍ତି, ସେ ସମୟରେ ପଣ୍ଡିତ ମହାରାଜ କ'ଣ କରନ୍ତି? ତାଙ୍କ ହାତରେ ଏଭଳି ସୁନ୍ଦର କଲାବାଟିଏ ବାନ୍ଧି ଦେଇଥାନ୍ତି। ତାର ଅର୍ଥ ହେଉଛି ଖାନା ନମ୍ବର 3 ମଙ୍ଗଳକୁ ଜାଗ୍ରତ କରିବା। ଯେଉଁ ବ୍ୟକ୍ତି ବିଶେଷ ମାନେ ହାତରେ ମଜବୁତ ଭାବରେ ରକ୍ଷା ସୂତ୍ର ବାନ୍ଧିଥାନ୍ତି, ଆପଣ ଦେଖିବେ ତାଙ୍କର କେବେ ବି ଅକାଳ ମୃତ୍ୟୁ ହୁଏ ନା ଏବଂ ଅଚାନକ ଭାବରେ ଆସୁଥିବା ଦୁର୍ଘଟଣା ମଧ୍ୟ, ଯଦି ଦୁର୍ଘଟଣା ବି ହୁଏ, କିଛି ଅଂଶରେ ତାଙ୍କୁ ଖରାପ କରିକି ଚାଲି ଯାଇଥାଏ। ଏ ମଧ୍ୟ ଗୋଟେ କାରଣ ଥାଏ। ଅନେକ ଦୁର୍ଘଟଣାର ଯୋଗ ଥାଏ, ସେଥିମଧ୍ୟରୁ ମୁଁ ଏ ମଧ୍ୟ ଦୁର୍ଘଟଣାର ଯୋଗ ଆପଣଙ୍କୁ କହିଲି। ସେଥିପାଇଁ ବିଧାନ ଥାଏ କି ସ୍ତ୍ରୀ ଲୋକମାନଙ୍କୁ କାଚର ନାଲି ଚୁଡ଼ି ପ୍ରଦାନ କରାଯାଇଥାଏ ବିବାହ ସମୟରେ। ତ ସେଥିପାଇଁ ବିଧାନରେ ତ ବିଧିରେ ଲେଖାଯାଇଛି ଏଭଳି କାର୍ଯ୍ୟ କରିବା ପାଇଁ, କିନ୍ତୁ ଆମେମାନେ ଆମ ସଂସ୍କାର ହିସାବରେ ରହିବା, ରକ୍ଷା ସୂତ୍ର ହାତରେ ଗଡ଼େଇବା ଏବଂ ଭଗବାନଙ୍କ ପାଖରୁ ଆଶୀର୍ବାଦ ନେବା। କାଳାଧିକାଳ ହେଉଛନ୍ତି ମହାକାଳ ପ୍ରଭୁ ଶ୍ରୀ ଭୋଲେ ବାବା। ଯଦି ମଣିଷ ପ୍ରତ୍ୟେକ ସମୟରେ ଭୋଲେ ବାବାଙ୍କର ଶରଣାପନ୍ନ ହୁଅନ୍ତି, ବାବାଙ୍କର ଆଶୀର୍ବାଦ ନେଇକି ପଦୋଦକ ସେବନ କରନ୍ତି, ତାହେଲେ ଆପଣ ଦେଖିବେ ତାଙ୍କର ଯେଉଁ ଅକାଳ ମୃତ୍ୟୁ ଆସେ, ସେ ମଧ୍ୟ ଟଳି ଯାଇଥାଏ। କାରଣ ବିନା ବାବାଙ୍କର କୃପାରେ, ଭୋଲେ ବାବାଙ୍କର କୃପାରେ କିଛି ବି ହୋଇନଥାଏ, ପତ୍ର ବି ହଲି ନଥାଏ ବାବାଙ୍କର କୃପା ବିନା। ତ ସେଥିପାଇଁ ପ୍ରତ୍ୟେକ ଭାଇମାନେ ଭଉଣୀମାନେ ଭୋଲେ ବାବାଙ୍କ ମନ୍ଦିର ଯାଆନ୍ତୁ, ବାବାଙ୍କୁ କ୍ଷୀର, ମହୁ, ମିଶ୍ରି ଅର୍ପଣ କରନ୍ତୁ ଏବଂ ଆପଣ ପଞ୍ଚାମୃତ ଟିକେ ଅର୍ପଣ କରନ୍ତୁ ଏବଂ ସେଥିରେ ଆପଣ ସେବନ ମଧ୍ୟ କରନ୍ତୁ। ଯଦି ଆପଣମାନେ ପ୍ରତ୍ୟେକ ସମୟରେ କ୍ଷୀର, ମିଶ୍ରି ବି ଅର୍ପଣ କରୁଛନ୍ତି ମନ୍ଦିରରେ, ଆପଣ ଦେଖିବେ ଜୀବନରେ କେବେ ବି ଆପଣଙ୍କୁ ଅକାଳ ମୃତ୍ୟୁ ଆସିବ ନାହିଁ ଆଜ୍ଞା। ଇଏ ବାବାଙ୍କ ଉପରେ ପଡ଼ିଥିବା କୃପା, ବାବାଙ୍କର ମିଳୁଥିବା ଆଶୀର୍ବାଦ, ବାବାଙ୍କର ମିଳୁଥିବା ଦୟା ଆଜ୍ଞା। ନିହାତି ଭାବରେ ଆପଣମାନେ ପାଳନ କରନ୍ତୁ। ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ। ମାତା ରାନୀ ଆପଣଙ୍କୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ, ଭଲରେ ରୁହନ୍ତୁ। ନମସ୍କାର।